ରାଜ୍ୟରେ ସରୁନି ଦାଦନ ଦୁଃଖ। ଚବିଶ ବର୍ଷର ସ୍ଥିର ସରକାରର ରୂପାନ୍ତରଣର ନିର୍ଦ୍ଦୟ ଦୃଶ୍ୟ। ନିର୍ଯାତନାର ଶିକାର ଓଡ଼ିଆ ଶ୍ରମିକ ଘରକୁ ଫେରୁଛି ସବ। ଆଉ କେତେ ଦାଦନ ଆଖି ବୁଝିଲେ ଚେତିବେ ରାଜ୍ୟ ସରକାର। ରାଜ୍ୟରେ ଦାଦନ ଯନ୍ତ୍ରଣା ବଢ଼ୁଥିଲେ ବି ସରକାରଙ୍କ ମୁହଁରେ ତୁଣ୍ଡି। ପ୍ରହସନ ପାଲଟିଛି ଶ୍ରମିକଙ୍କୁ କାମ ଯୋଗାଇ ଦେବାର ପ୍ରତିଶ୍ରୁତି। କାନ୍ଦ ବୁବାଳିରେ ଫାଟି ପଡ଼ୁଛି ଘର। ରୋଜଗାରିଆ ପୁଅକୁ ହରାଇ କାନ୍ଦୁଛନ୍ତି ବାପା ମା। ବାହୁନି କାନ୍ଦୁଛି ପରିବାର। ନୂଆପଡ଼ା କୋମନା ଥାନା ଡୋଙ୍ଗ୍ରିପାଲି ବାସିନ୍ଦା ନାରାୟଣ ସିନ୍ଧୁର ତେଲେଙ୍ଗାନାରେ ଏହି ଇଟା ଭାଟିରେ କାମ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ହରାଇଛନ୍ତି ଜୀବନ। ଚୈତ୍ରର ପତ୍ରଛଡ଼ା ପରି ଯାଉଛି ଓଡ଼ିଆ ଶ୍ରମିକଙ୍କ ଜୀବନ। ରାଜ୍ୟରେ ଚବିଶ ବର୍ଷର ସ୍ଥିର ସରକାର ଏହା ହେଉଛି ବିକାଶ ଏବଂ ରୂପାନ୍ତରଣର ଦୁର୍ଭାଗ୍ୟଜନକ ଚିତ୍ର। ରାଜ୍ୟ ସରକାରଙ୍କ ମିଛ ପ୍ରତିଶ୍ରୁତି ଏବଂ ପ୍ରଚାରର ଫଳ ଭୋଗୁଛନ୍ତି ଓଡ଼ିଆ ଶ୍ରମିକ। ଆରୁ ସେ ଲୋକ ଦେଖୁଛେ ତାର ତିନି ଚାରି ଦିନ ହେଇଗଲା ଆଜ ପହଞ୍ଚିଛେ। ତାର ପୋଷ୍ଟମର୍ଟମ୍ ହେବାର ତାଲ ଆରୁ ପୋଷ୍ଟମର୍ଟମ୍ ହେବା ଲାଗି ତାକେ ସିଗ୍ନେଚର୍ ପତର ଦେଇଛେ। ସରକାରକେ ଅନୁରୋଧ କରୁଛେ ଯେ ତାର ତଦନ୍ତ ଟିକେ ଭଲ କରି କରି ତାକେ କିଛି ଆର୍ଥିକ ସହାୟତା ମିଳିଲେ ଭଲ ବୋଲି ଆଶା କରୁଛେ। ତାର ଗୋଟେ ପିଲା ଅଛେ। ଗରିବ ଲୋକଙ୍କୁ କିପରି ଭାବରେ ସରକାରର ସହାୟତା ଦିଆଯିବ ସେଥିପାଇଁ ଆମେ ସମସ୍ତେ ଗ୍ରାମବାସୀ ତଥା ଶୋକାକୁଳ ପରିବାର ଦାବି କରୁଛୁ। ଏହି ପ୍ରକାର ଯଦି ଦାବି ପୂରଣ ଯଦି ନ ହୁଏ ଆଗାମୀ ଦିନରେ ନିଶ୍ଚିତ ରୂପରେ ଏହି ଆନ୍ଦୋଳନ ନିଶ୍ଚିତ ରୂପରେ ତୀବ୍ର ହେବ। ତିନି ମାସ ମଧ୍ୟରେ ଶିଳ୍ପବିହୀନ ନୂଆପଡ଼ା ଜିଲ୍ଲାରେ ଛଅ ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଖଡ଼ିଆଳ, କୋମନା ଏବଂ ବୋଡ଼େନ ଅଞ୍ଚଳରେ ଦାଦନ ମୃତ୍ୟୁ ପରେ ବି ଜିଲ୍ଲା ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଏଥିସହ ଦାଦନ ପ୍ରବଣ ଜିଲ୍ଲାରେ ରାଜ୍ୟ ସରକାର ବର୍ଷକୁ 300 ଦିନ କାମ ଯୋଗାଇ ଦେବାକୁ ଦେଇଥିବା ପ୍ରତିଶ୍ରୁତି ପାଲଟିଛି ପ୍ରହସନ। ଆର୍ଥିକ ଅଧିକାରକେ ଯଦି ସୁନିଶ୍ଚିତ ନେଇ କରିବେ ଜିଲ୍ଲା ସ୍ତରରେ ତାହେଲେ ଜିଲ୍ଲା ପ୍ରଶାସନ ହଉ କି ଅଞ୍ଚଳର ଭଗବାନ ବି ହଉ ଆମର ବିକାଶ ନେଇ ପାରେ। ଏଇଟା ଆମର ଦାବି ହେବା କଥା ଯେ ଆଗାମୀ ଦିନରେ ଏଇ ଉପରେ ଆମେ ଲଢ଼େଇ କର୍ମୁ ଯେ ସ୍ୱତନ୍ତ୍ର ଭାବେ ଜିଲ୍ଲାର ଜନସଂଖ୍ୟା ଅନୁପାତରେ ବଜେଟ୍କେ ଇୟରମାର୍କ କରୁ। 25 ବର୍ଷ ଶାସନ କରି କରି ନବୀନ ସରକାର ଯେନ୍ ଡିମ୍ଡିମି ପିଡ଼ୁଛେ ଆଦିବାସୀ ହରିଜନଙ୍କର ନାଁରେ ଆରୁ ଯେନ୍ ବାହାବାହା ମାରୁଛେ ଆଜି ତାର ଏଇଟା ଜ୍ୱଳନ୍ତ ଉଦାହରଣ। ଏପଟେ ପଞ୍ଜାବରେ ନିର୍ଯାତନାର ଶିକାର ହୋଇଥିବା 18 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଗତ ଜାନୁଆରୀରେ ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରୁ 6 ଜଣ ଶ୍ରମିକଙ୍କୁ ମାସକୁ 10,000 ରୋଜଗାର ଲୋଭ ଦେଖାଇ ଦଲାଲ ପଞ୍ଜାବର ଏକ ପ୍ଲାଏଉଡ୍ କମ୍ପାନୀରେ ନିଯୁକ୍ତି ଦେଇଥିଲେ। ଶ୍ରମିକଙ୍କୁ ଅଧିକ ସମୟ କାମ କରାଇବା ସହ ପାରିଶ୍ରମିକ ମାଗିଲେ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଥିଲା। ଉଦ୍ଧାର ହୋଇଥିବା ଶ୍ରମିକଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲାର 8 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଏବଂ ରାଉରକେଲା ଅଞ୍ଚଳରୁ 6 ଜଣ ଅଛନ୍ତି। ଆପଣଙ୍କର ଓଡ଼ିଶା ବାହାରକୁ ଯିବା ଏବଂ ଓଡ଼ିଶାରୁ ଆସିବା ଯଦି ରେସିଓକୁ ଆପଣ ଦେଖିବେ ମୁଁ ତ କହିବି ଓଡ଼ିଶାକୁ ମଧ୍ୟ ଅଧିକ ଲୋକ ଆସୁଛନ୍ତି। ତେଣୁ ଆପଣ ଦିସ୍ ଇଜ୍ ନଟ୍ ଦ ଟପିକ୍। ତପ୍ଲିକ୍ ମୁଁ କାମ କରିଦେଖା ବୁଖାର ଉଖାର ବି ହେଉନି ସେ କାମ କରନା ପଡ଼ତା ତ ବାହାର ସେ ଭଦ୍ରକ ସେ 10 ଜଣ ଥିବ ଲୋକଙ୍କୁ ଲେକି ଆଇଥିବେ 32 ଜଣ ଟୋଟାଲ ଲେବର ଥିବେ ଉସକା ପଇସା ଉସା ତ ନାଇଁ ଦେତା ଥା ପ୍ଲାଇ କା କାମ କରତେ ଥେ ଉସକେ ବାଦ ଆର ପଇସା ଉସା ତ ନାଇଁ ଦେତା ଥା ଖାନେ କା ଓ ଯୋ ଆଦମୀ କୁତ୍ତା ଖାତା ନା ଓ ଖାନା ଆମକୁ ମିଳତା ଥା ମୁରୁଗାଦାର ଓ ଠିକାଦାର ଖାତା ଫୋନରେ କହିଲା ମୋତେ ଦୁଇଥର ଫୋନରେ କହିଲା ଫୋନ ଛିଣି କରି ନେଇଗଲେ ଫୋନ କରବାର ଦେଲେ ଫୋନରେ କହିଲା କି ମାମି ଆସ ମୋତେ ନେଇ କରି ଚାଲ ମୋର ଅବସ୍ଥା ବହୁତ ଖରାପ ଅଛେ ଗୋଡ଼ ହାତ ଫୁଲି ଯାଉଛେ ଆସ କହିଲା ଆଚ୍ଛା ପଇସା ମିଳତା କମ୍ପାନୀ ହେ ଚଲ ରହ ଖାନା ପିନା ସହି ମିଳତା ହେ ଆଡଭାନ୍ସ ଦେଗା ହପ୍ତା 200 ରୁପିଆ କରକେ ଦେଗା କିଛି ନାଇଁ ମିଳିଲା ପଇସା ଐସା। କରୋନା ସମୟରେ ରାଜ୍ୟକୁ ଫେରିଥିବା ପାଖାପାଖି 10,00,000 ଶ୍ରମିକଙ୍କୁ ନିଜ ଅଞ୍ଚଳରେ ରୋଜଗାର ଯୋଗାଇ ଦେବାକୁ ଘୋଷଣା କରିଥିଲେ ସରକାର। ପ୍ରତିଶ୍ରୁତି ଦେଇ ସରକାର ବିଫଳ ହେବା ପରେ ଦାଦନ ଖଟିଯିବାକୁ ବାଧ୍ୟ ହୋଇଥିଲେ ଯୁବକ। ରାଜ୍ୟରେ ଦାଦନ ଯନ୍ତ୍ରଣାରେ ପୂର୍ଣ୍ଣଚ୍ଛେଦ ପକାଇବାରେ ବିଫଳ 24 ବର୍ଷର ସ୍ଥିର ସରକାର। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଏବଂ ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।